ତମ ନାନା କୋଉଠି ଅଛନ୍ତି? କି ଛିଙ୍କଲୁ ମା! ତମ ନାନା କୋଉଠି ଅଛନ୍ତି? ଏଇଟା ଭିକ ମାଗିଲାଣି କଣ? ଏତେ ବ୍ୟସ୍ତତା ଏମିତି ବନ୍ଧୁ ଘରକୁ ଯିବ ବୋଲିକି ଏଇ ପୁରା ନାଚି ପକଉଛି। ଆଉ କି ନାଚ ଲୋ! ଦେଖ ସମସ୍ତେ, ଏତେ ନାଚ, ଏତେ ଖୁସି, କୋଉଠି ରଖିବି ଆଉ ମୁଁ? ମା ପୁଅ ଆଜି ଯାଉଛୁ ଆମେ ବିଭୂତିପଡ଼ା ଆମ ମାଉସୀଙ୍କ ଘରକୁ। ଆମେ ସେଠି କ'ଣ ପାଇଁ ଯାଉଛୁ ନା ଗଜଲକ୍ଷ୍ମୀ ଠାକୁର ଦେଖିବା ପାଇଁ ଯାଉଛୁ। ସେଥିପାଇଁ ମୋ ସାଇ ଏତେ ଖୁସି ଅଛି। ସେ ଏମିତି ଠାକୁର ଦେଖୁ ଏତେ ବ୍ୟସ୍ତତା, ପୁରା ବନ୍ଧୁ ଘରକୁ ଯାଉ, ବହୁତ ଖୁସି ଅଛି ସେ ଯିବ ବୋଲି। ଦେଖନ୍ତୁ, ଏତେ ଖୁସି, ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଆମେ ମା ପୁଅ ପୁରା ବାହାରି ହେଇଛୁ। ଆମେ ଏଇ ସନ୍ଧ୍ୟାରେ ଯିବୁ ଆମ ଠାକୁର ଦେଖିବାକୁ। ଆମେ ଆସି ପହଞ୍ଚି ଯାଇଛୁ ଆମ ମାଉସୀଙ୍କ ଘରେ। ମାଉସୀ ଘରେ ଆସିକି ପହଞ୍ଚିଲୁ କି ନାହିଁ, ସାଇ ମୋର ପୁରା ବରା ଖାଇବାରେ ଏତେ ବ୍ୟସ୍ତ ହେଇଯାଇଛି, ମାମା ଡାକିଲେ ବି ଶୁଣୁନି। ଗେଲେ ଟିକେ ଅନେଇଲ, ଏଇ ତ, ଟିକେ ହାଇ କହିଦେଲ, ହାଇ କହିଦେଲ। ପୁରା କେତେ ଖୁସି ଅଛି। ଓ, ସିଏ ଏମିତି କଥା କହୁଛି, କେହି ବି ବୁଝିପାରିବେନି ତା କଥା। ଗୋଟେ କଥାରେ କୁହନ୍ତିନି, ଠାକୁର ଦେଖାକୁ କଦଳୀ ବିକା, ସେମିତି ଆମେ ଆଜି ଗଜଲକ୍ଷ୍ମୀ ଠାକୁର ଦେଖିବା ପାଇଁ ଆସିଛୁ। ଆଉ ତାପରେ ଆମ ମାଉସୀଙ୍କ ପୁଅର, ମାନେ ଛୋଟ ପୁଅର ଜନ୍ମଦିନ। ଆଉ ସେମିତି ଠାକୁର ଦେଖିବୁ, ଜନ୍ମଦିନ ୱିଶ୍ କରିବୁ, କେକ୍ ଫେକ୍ କଟାକଟି ସରିଲା ପରେ ଆମେ କାଲି ସକାଳୁ ଆମ ଘରକୁ ଯିବୁ। ଆପଣଙ୍କ ଗାଁରେ ଗଜଲକ୍ଷ୍ମୀ ପୂଜା ହୁଏ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।